ଆମର ସମସ୍ତେ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ଟାଇମ୍ ଆସି 8ଟା ବାଜିଗଲାଣି। ମୁଁ ଏବେ ଆମ ଘରକୁ ଆସିଛି। ଚଣ୍ଡୀ ତ ମୁଁ ଆସିଛି ଏବେ ମୋ ବାପ ଘରକୁ ଆସିଛି। ଆଉ ଏଠି ଝିଅ ଶୋଇଥିଲା, ମୁଁ ତାକୁ ଉଠେଇଦେଲି। ଆଉ ତା ମାମା ଏବେ ଉଠେଇକିନି ତାକୁ ଖୋଇ ଦେଉଛି। ତ ସିଏ କହୁଛି ନା ତମେ ରହିବ ଆଜି ଆମ ଘରେ। ତ ତା ଜେଜେମା ସେଠି ତାକୁ ଗେଲ ଥଟାରେ ତା ସାଙ୍ଗେ ଗେଲ ଖେଳୁଛି। ଆଉ ମୁଁ ମ୍ୟୁଟ୍ କରିଦେଇଛି ନା, କାରଣ ଜେଜେମା ନାତୁଣୀ ତ ସମ୍ପର୍କ ଆପଣ ଜାଣିଥିବେ କେମିତିଆ। ତ ମ୍ୟୁଟ୍ କରିଦେଇଛି, ଟିକେ ଭାଷା ବି ଅଛି ଟିକେ, ଆଉ ମ୍ୟୁଟ୍ କରିଦେଇଛି। ତ ଏବେ ଝିଅକୁ ଖୋଇ ଦେଉଛି ସିଏ। ଭାଉଜ ଖୋଇ ଦେଉଛନ୍ତି ଝିଅକୁ। ତୁ କହୁଛୁ ଶୋଇବ, ତମ ଖଟ ଉପରେ ଶୋଇବେନି? ମରୁଛି ଖାଲି ତ ଇଏ ହେଉଛି ଆମ ଦୋକାନ। ଆଉ ଭାଉଜ ଆସିଛନ୍ତି ପୂଜା କରିବା ପାଇଁ, ଦୋକାନ ପୂଜା କରିବାକୁ। ଏଠି ସବୁ ମୁଁ ଭାଉଜ ସବୁ କଥା ହେଉଛୁ ବସିକି ଦୋକାନରେ। ଚାଲିଛି ଏମିତି। ଭାଇ ହେରିକା ତ ଡ୍ୟୁଟି ଯାଇଛନ୍ତି, ଦୋକାନ ଫିଟିନି। ଆଉ ଭାଉଜ ଆସିଥିଲେ ପୂଜା କରିବାକୁ ସକାଳୁ। ଆଉ ତଥାପି ନିଅଣ୍ଟ ହଉଛି। ଆବେ ମୁନା ଗୋଟେ ଡାକେ। ମୁଁ ଗାଧୋଇ ବୋଲି ପାଣି ନାହିଁ କ'ଣ ଟାଙ୍କିରେ। ମୋ ଦେହରେ ବାଜିବ। ପାଣି ପିଇ ଦେଇଛି ପାଣି ନାହିଁ। ଭୋଜି ଖାଇବାକୁ ଯିବି। ଏ ପୁଅ ତାଙ୍କର କ'ଣ ଦେଖି ଦେଇଯା। କବାଟା ଦିଏଲୁ, ଚୁଡ଼ା ଖାଇବୁ। ତୁ କ'ଣ ସମସ୍ତ ସାଙ୍ଗରେ କଜିଆ କରୁଛୁ? ମରୁଛି। ମୁଁ କାହିଁ ମରିବି? ଆଉ କିଏ ମରିବ? ମୁଁ ମଲେ କ'ଣ ପୁରୀ ତରକାରୀ ହେବ? ତୁ ମଲେ ତ ଆପେ ମଟନ ଦେବ। ତ କାହିଁ ଗୋଟାଏ ଝିଅ କେତେ ବୁଢ଼ୀ ହେଇଗଲୁଣି? ଏଇ ବାଜିବ କ'ଣ? ଉଠା କ'ଣ ସେ ଗାଧେଇବ? ମୁନା ଏ ବାଲ୍ଟି ପାଣି ଦେବ, ଯେତେ କଥା କହୁଛୁ। କ'ଣ ଦେଇଦେବ? ମୁଁ ଦିଟା ଟଙ୍କା ଯିବା ଆଣିବାକୁ ଯାଉନୁ, ନବାର ହେଇନି ଏଠି ବନ୍ଦ କଲେ ସେଠି ତୋର ଯା ଇଟିଲି ବରା ଦୋକାନ ନେଇ ଆସିବ। ଅଲଗା ଇଟିଲି ଆଣିବ, ଅପା ଖାଇବ। ତମର ସୁଲିଆ କଥା ଏଇଠୁ ନେଇ ଆସିବନି। କଲାଣି ସୁଲିଆ ଯୋଉ ସୁଲିଆ ମା ନେଇ ଆସିବ। ଯାହା ସରିଯିବ। କ'ଣ ତା କହୁଛି ସେ ସୁଲିଆ ମା ଗୁଲିଆ ଖଦା ସାହି ମୁନି ଘର ଯୋଉ ତାଙ୍କର ବି କରୁଛନ୍ତି। ଦୋକାନରେ କରୁଛନ୍ତି, କ'ଣ ପାଇଁ କଜିଆ କର? ମୋଠି ବାଜିବ ବା। ଆମର ଏ ମାସରେ 50 ଟଙ୍କା ହେଇଛି। ଫ୍ୟାନ୍ ନାହିଁ ଆଉ ଫ୍ୟାନ୍ ନାହିଁ, ଆଲୁ ନିଭେଇ ଦଉଛି।
लो ओइठा हाथ ता ଭିତରେ କାଇଁ ପୁରଉଛୁ? କ'ଣ କୋଉଠି ମ ଆଇଥିଲା କି ଏବେ ଗାଁକୁ? ଆସନ୍ତୁ ଦେଖିବା ଆମ ଘର। ଏଇଟା ହେଉଛି ଆମ ଘର ଆଗ। ଆଉ ବାହାର ପଟ କଲର୍ ଦିଆହେଇନି, ତ ଭିତର ଖାଲି କଲର୍ ଦିଆହେଇଥିଲା। ତ ଏଇଟା ହେଉଛି ଆମ ରୋଷେଇ ଘର। ତ ଇଏ ଫ୍ରିଜ୍ ଥୁଆ ହେଇଛି। ତ ଏମିତି ରୋଷେଇ ଘର ଏମିତି ସବୁ ଇଏ ହେଇଛି। ଏଇଟା ହେଉଛି ଆଉ ମୋ ବୋଉର ରୁମ୍। ଏଇଟା ବୋଉ ଶୁଆଶୁଇ ଏଥିରେ କରେ। ଏଇଟା ଭାଇ ଭାଉଜଙ୍କ ବେଡ଼ରୁମ୍। ଏଇଟା ଭାଇ ଭାଉଜଙ୍କର ବେଡ଼ରୁମ୍। ଏଇଟା ହେଉଛି ସେଇଟା ବାରିପଟ, ସେପଟଟା ବାରିପଟ, ସେପଟେ ଲାଟ୍ରିନ୍ ବାଥରୁମ୍ ବି ଅଛି। ଆଉ ଏପଟେ ଏଇଟା ହେଉଛି ମୋ ସାନ ଭାଇ ରୁମ୍। ସାନ ଭାଇ ତାର ଯେହେତୁ ମ୍ୟାରେଜ୍ କରିନି ତ ଏମିତି ପଡ଼ିଛି। ଆଉ ଚାଲନ୍ତୁ ଯିବା ଆମ ଛାତ ଉପରକୁ, ଉପର ଘର ଦେଖିବା। ତ ଏସବୁ ନୂଆ ଘର ଏବେ ତିଆରି ହେଉଛି। ଉପର ରୁମ୍, ଛାତ ପଡ଼ିନି, ଛାତ ପଡ଼ିବ ବୋଲି ଯୋଜନା ଚାଲିଛି। ତ ଏଇଟା ହେବ ଠାକୁର ଘର। ଦେଖନ୍ତୁ ଘର ଆଗରେ ମଙ୍ଗଳା ମନ୍ଦିର। ସେଟା ପୋଖରୀ। ଚାଲିଛି, ଅଧା ଅଧି କାମ ସରିଯାଇଛି। ଆଉ ଖାଲି ଛାତ ପଡ଼ିବ। ଏଇଟା ହେଇଛି ଷ୍ଟଡି ରୁମ୍। ଏଇଟା ହେଇଛି ଷ୍ଟଡି ରୁମ୍। ଆଉ ଏଇଟା ବେଡ଼ରୁମ୍। ଆଉ ଏଇଟା ବେଡ଼ରୁମ୍। ଆଉ ଏଇଟା ଠାକୁର ଘର। ସିଂହାସନ ବି ହେଇଯାଇଛି। ସବୁ ଜିନିଷ, ସବୁ ଦୋକାନ ଜିନିଷ ଥୁଆ ହେଇଛି। ଆଉ ସକାଳେ ଦେଖିଥିବେ ଦୋକାନରେ ବୋଉ ବସିଥିଲା, ତ ମୁଁ ବସିଥିଲି ବି ଦୋକାନରେ। କ'ଣ ଗନ୍ଧଉଛି ବେ? ମରିଛି? କୋଉଠି ବେ? ଦେଖୁନୁ କର କୋଉଠି ଇଏ ହେଇଥିବ। ତ ଇଏ ହେଉଛି ଆମ ପୁରୁଣା ଘର। ଯେତେ ନୂଆ ଘର ହେଇନଥିଲା ତ ଆମେ ଏଇ ଘରେ ସବୁ ରହୁଥିଲୁ। ଆଉ ଏଠି ଠାକୁର ଅଛନ୍ତି। ନୂଆ ଘର ଠାକୁର ଯାଇନାହାନ୍ତି। ଏଠି ଧାନ ଗଦା ହେଇଛି। ଟାଇମ୍ ଆସି 4ଟା ପରେ ହେଇଗଲାଣି। ମୁଁ ଏବେ ବାହାରିଲିଣି ଘରକୁ ଯିବାକୁ। ଆଉ ରହିଯାଇଥିଲି, ସକାଳୁ ଯାଇସାରନ୍ତିନି, କିନ୍ତୁ ଭାଇ ଘରିକା ତ କାମରେ ଯାଇଥିଲେ, କିନ୍ତୁ ଏବେ କାମ ସରିଲେ ଆସିଲେ ତ ସନ୍ଧ୍ୟା ହେଇଯିବ, ଶୀଘ୍ର ଘରକୁ ପଳେଇବା। ଆଉ ଘରେ ବି ବାପା ଘରିକା ହଇରାଣ ହେଉଥିବେ। ତ ପଳେଇବା ଘରକୁ। ମୋ ଭାଉଜକୁ ଅପେକ୍ଷା। ମୁଁ ଘରେ ଯାଇ ଆପଣଙ୍କ ସହିତ କଥା ହେବି।